ଆମ ଝାରସୁଗୁଡ଼ାର ଶିବଶକ୍ତି ମାଙ୍କ ପୂଜା କମିଟି ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି। ଏଠିର ଗଗନଚୁମ୍ବୀ ଗଗନଚୁମ୍ବୀ ଯେଉଁ ମେଢ଼ ହୁଏ, ତାପରେ ମାଙ୍କର ବଡ଼ ବଡ଼ ମଣମୂର୍ତ୍ତି। ଏଠି କରୋନା କଟକଣା ପାଇଁ କିଛି ମାତ୍ରାରେ ଫିକା ପଡ଼ିଯାଇଛି, ଜାକଜକ ହେବ, ତଥାପି ଭକ୍ତଙ୍କ ମନରେ ଭରିଛି ସେଇ ଉତ୍ସାହ ଆଉ ଆନନ୍ଦ। ଆଜି ଆମେ ଶିବଶକ୍ତି ପୂଜା କମିଟିର ମୁଖ୍ୟ ପୃଷ୍ଠପୋଷକ ବ୍ରଜାନଗର ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତିଙ୍କୁ ପଚାରି ବୁଝିବା କି ଆଜ୍ଞା, ଆଜି ଏତେ ବଡ଼ ଚ୍ୟାଲେଞ୍ଜ ଅଛି କରୋନା ମହାମାରୀ ସମୟରେ, ତଥାପି ସୁରୁଖୁରୁରେ ଚାଲିଛି ଆମର ଏଇ ପୂଜା, କ'ଣ କ'ଣ ଅସୁବିଧାଟା ଏବେ ହେଉଛି? ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଆଜି କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧକୁ ମାନି ସାରା ଓଡ଼ିଶାବାସୀ ଆଜି କରୋନା କଟକଣା ମଧ୍ୟରେ ତାଙ୍କର ଦଶହରା ଉତ୍ସବ ପାଳନ କରୁଛନ୍ତି। ଆଜି ମା ଦୁର୍ଗା ଆଜି ତାଙ୍କର ପୂଜା ସମସ୍ତେ କରିଛନ୍ତି। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜି ସମସ୍ତେ ଭାଇ ଜୁତିଆ କରିଛନ୍ତି, ଉପାସ କରିଛନ୍ତି। ଭଉଣୀମାନେ ତାଙ୍କର ନିଜର ଭାଇମାନଙ୍କର ସୁରକ୍ଷା ପାଇଁ ମା ଦୁର୍ଗାଙ୍କ ନିକଟରେ ଉପାସ କରିଛନ୍ତି। ଏପରି ଏକ ପବିତ୍ର ଦିନରେ ଆମେମାନେ ସମସ୍ତେ ଏଠି ଅଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନରେ କିପରି କରୋନା ପ୍ରତିହତ କରିବା, ଏବଂ ଆମେ ଯଦି ପ୍ରଶାସନିକ ବ୍ୟବସ୍ଥାର ସାଙ୍ଗେ ସହଯୋଗ କରିବା ଏବଂ କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ ନିୟମ ସବୁ ଅଛି ସେ ନିୟମ ସବୁ ମାନି ଚଳିବା, ତାହେଲେ ନିଶ୍ଚିତ ରୂପରେ ଆସନ୍ତା ବର୍ଷ ଆମର ଦୁର୍ଗା ପୂଜା ଯେପରି ଭାବରେ ବିଗତ ଦିନରେ ହେଉଥିଲା 19 ମସିହା ଆଗରୁ, ସେପରି ଆମେ ଭଲ ଭାବରେ କରିପାରିବୁ। ଆଜି ସାଧାରଣ ହିସାବରେ କେବଳ ବିଧି ଅନୁଯାୟୀ କେବଳ ପୂଜା କରିବା ପାଇଁ ଆମେ ଆଜି ଏ ଜାଗାରେ ଆମର ଶିବଶକ୍ତି ଦୁର୍ଗା ପୂଜା କମିଟି ସ୍ଥିର କରିଥିଲା, ଏବଂ ଆଜି ଆମେ ସେହି କାମ କରୁଛୁ। ଲୋକେ ତଥାପି ଆଜି ଉତ୍ସାହ ଦେଖାଉଛନ୍ତି, ଆସୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ କରୋନାର ନିୟମ ମାନନ୍ତୁ। ଏତିକି କହିବି ଯେ ମା ଦୁର୍ଗା ସମସ୍ତଙ୍କର ସୁରକ୍ଷା କରନ୍ତୁ, କରୋନାଠାରୁ ଦୂରେଇ ରଖନ୍ତୁ ସମସ୍ତଙ୍କୁ, ଏବଂ ଆମର ଓଡ଼ିଶାକୁ ଏବଂ ଭାରତବର୍ଷରୁ କରୋନା ଲୋପ ପାଉ ମା ଦୁର୍ଗାଙ୍କ ନିକଟରେ ଏଇଟା ପ୍ରାର୍ଥନା। ଝାରସୁଗୁଡ଼ାବାସୀଙ୍କର ମନରେ ଗୋଟେ ଆଶା ଆଉ ଉତ୍କଣ୍ଠା ସବୁବେଳେ ଥାଏ କି ଦୁର୍ଗା ପୂଜା ହେବ ତ ଆମ ମଙ୍ଗଳ ବଜାରରେ ମେଢ଼ କ'ଣ ହେବ, ସେଇ ଆଶା ସବୁବେଳେ ଥାଏ। କାରଣ ଏଠି ଯେଉଁ ଗଗନଚୁମ୍ବୀ ବଡ଼ ବଡ଼ ତୋରଣ, ତାପରେ ମାଆଙ୍କର ବହୁତ ବଡ଼ ମୂର୍ତ୍ତି, ଏବେ ତ ହେଇପାରିଲାନି, ତଥାପି କିଛି ତ ଆଶା ରଖିଛନ୍ତି ଲୋକମାନେ କି ନିଶ୍ଚୟ ପକ୍ଷେ ଏଇ କରୋନା ଗଲା ପରେ ଆମେ ପୁଣି ସେଇ ନିଶ୍ଚିତ ରୂପରେ ଆସନ୍ତା ବର୍ଷ ଯଦି କରୋନା ନଥିବ ତାହେଲେ ଆମେ ଝାରସୁଗୁଡ଼ାରେ ଶିବଶକ୍ତି ଦୁର୍ଗା ପୂଜା କମିଟି ତରଫରୁ ଝାରସୁଗୁଡ଼ାବାସୀଙ୍କୁ ବହୁତ ବଢ଼ିଆ ଜିନିଷ ଦେଖାଇବା ପାଇଁ ଯାଉଛୁ, ଯେଉଁ ଜିନିଷ ଝାରସୁଗୁଡ଼ା ଓଡ଼ିଶା କେବେ ସେପରି କେବେ କାମ ହୋଇନଥିବ। ଏପରି ହିସାବରେ ଆମର ଡେକୋରେସନ୍ ହେବ, ଗଗନଚୁମ୍ବୀ ତୋରଣମାନ ବି ତିଆରି ହେବ, ମାଆଙ୍କର ମୃଣ୍ମୟ ମୂର୍ତ୍ତି ବି ତିଆରି କରିବୁ, ଏବଂ ଲୋକମାନଙ୍କୁ କିପରି ଲୋକମାନେ ଆସିବେ ତାର ବି ସୁବିଧା ସେମାନେ ଦେଖିବେ ଯେ ନାହିଁ, ଶିବଶକ୍ତି ଦୁର୍ଗା ପୂଜା କମିଟିର ଯେଉଁ ତାଙ୍କର ବ୍ୟବସ୍ଥା ଥିଲା ବିଗତ ଦିନରେ କେବଳ କରୋନା ତାଙ୍କୁ ଇଏ କରିଥିଲା, ନହେଲେ ତାଙ୍କର ଉତ୍ସାହ ଆଜି ପର୍ଯ୍ୟନ୍ତ କମ୍ ହୋଇନାହିଁ। ଭକ୍ତ ଭଗବାନ ମଝିରେ ବାଡ଼ ସାଜିଛି ଏଇ କରୋନା ମହାମାରୀ, ତଥାପି ନା ଆୟୋଜକମାନଙ୍କ ମନରେ କିଛି ଅଛି ଦୁଃଖ, ନା ଭକ୍ତମାନଙ୍କ ଦୁଃଖ। ସମସ୍ତେ ଜାଣିଛନ୍ତି କି ପ୍ରଥମେ ଜୀବନ ତାପରେ ପାର୍ବଣ, ଆଜ୍ଞା କ'ଣ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କ ଭିତରେ ଯେଉଁ ହର୍ଷ ଉଲ୍ଲାସ, ଯେଉଁ ମାଆଙ୍କ ପ୍ରତି ଯେଉଁ ଭଲ ପାଇବା କିଛି କମିବାର ଲାଗୁଛି? ନିଶ୍ଚିତ ରୂପରେ ହର୍ଷ ଉଲ୍ଲାସ ରହିଛି, ଆଉ ଲୋକମାନେ ଅପେକ୍ଷା କରନ୍ତି ବର୍ଷ ସାରା କି କେମିତି ଆମେ ଆମ ଝାରସୁଗୁଡ଼ା ମଙ୍ଗଳ ବଜାର ଶିବଶକ୍ତି ପୂଜା ମେଢ଼କୁ ଦେଖିବା ପାଇଁ। ଏଠି ପୂଜା ମେଢ଼ ଏତେ ଭିଡ଼ ଥାଏ କି ଆମର ଯେଉଁ ସଦସ୍ୟମାନେ ଅଛନ୍ତି ପୋଲିସ ସାଙ୍ଗରେ ସହଯୋଗ କରିକିରି ଲୋକମାନେ କେମିତି ସୁରକ୍ଷା ପାଇବେ ଆଉ କେମିତି ମାଆର ଦର୍ଶନ କରିବେ ସେ ଆଶା ସବୁବେଳେ ରହେ। ବର୍ତ୍ତମାନ ବି ସମୟରେ ବି ଲେକି ଏତେ ନାଇଁ, କରୋନା ମହାମାରୀ ସମୟରେ ବି ଦେଖନ୍ତୁ ଆପଣ କେତେ ଭିଡ଼ ଅଛି ଲୋକମାନଙ୍କର, ଆଉ ଉତ୍ସାହ ସବୁବେଳେ ରହୁଛି। ଏଠି ଆମେ ଦେଖିଲେ ଭିଡ଼ ତ ଅଛି କିନ୍ତୁ ସମସ୍ତେ ଗୋଟେ ନିୟମ ହିସାବରେ ଚାଲୁଛନ୍ତି। ଭିତରେ ବହୁତ ବଢ଼ିଆ ଆୟୋଜନ ହୋଇଛି କି ସୋସିଆଲ ଡିଷ୍ଟାନ୍ସ ମାନାଯାଉଛି, ଭକ୍ତମାନେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, କୌଣସି ପ୍ରକାର ସେମିତି ବାଡ଼ ବିଘ୍ନ ଆମେ ଲକ୍ଷଣ କଲୁଣି। ଆଜ୍ଞା, ଯେଉଁ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ, ମାଆଙ୍କୁ କ'ଣ ନିବେଦନ କରିବେ? ଏଇ କରୋନାରୁ ମୁକ୍ତି ହଉ, ସାରା ସଂସାର ହଉ, ପୁଣି ଆସନ୍ତା ବର୍ଷ ଆମେ ଏଇ ହର୍ଷ ଉଲ୍ଲାସ ସହ ଏମିତି ପାଳନ କରିବା, ଏଇ ଚିନ୍ତାଧାରା ଆପଣ ନେଇକି ଆସିବେ। ଏଇ ଯେଉଁ ସ୍ୱତନ୍ତ୍ର ଦୁର୍ଗା ପୂଜା ମଙ୍ଗଳ ବଜାରର ବହୁତ ଆଶା ଆଉ ଉତ୍କଣ୍ଠାରେ ଅଛି ଆସନ୍ତା ବର୍ଷ ଦେଖିବା ପାଇଁ, ଏବଂ ଆମେ ସମସ୍ତେ ଆଶା କରିବା, ମାଆଙ୍କ ପାଖରେ ପ୍ରାର୍ଥନା କରିବା କି ଏ କରୋନା ପୁଣି ଚାଲିଯାଉ, ପୁଣି ଆମେ ସେମିତି ଜାକଜକମରେ ପାଳନ କରିବା ଆମର ଦୁର୍ଗା ପୂଜା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ୍ ବାପି ଦଳଙ୍କ ସହ ପ୍ରକାଶ ରଣା ଅର୍ଗସ୍ନେ।